ଫୁଟିଲାଣି, ଏଥର ମାଛ ଦେଇଦେବା। ନମସ୍କାର, ଜୟ ମା ତାରିଣୀ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ମୁଁ କ'ଣ ବନେଇବି ଆପଣଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଦହି ଆଉ କଞ୍ଚା ମାଛ ରାନ୍ଧିବି। ସେଥିପାଇଁ ଦେଖନ୍ତୁ, କଞ୍ଚା ମାଛ, ଇଏ ହେଉଛି ପୋହଣା ମାଛ। ଲୁଣ ହଳଦୀ ଗୋଳେଇକି ରଖିଛି ଆକୁ। ଆଉ ଦହି, ଆକୁ ପାଣି ଦେଇକି ପୁଣି ଗୁଳାଯିବ। ଇଏ ସୋରିଷ ବଟା ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ଇଏ ଦେଖନ୍ତୁ, ପିଆଜ, ଅଦା ରସୁଣ ପେଷ୍ଟ, ଶୁଖିଲା ଲଙ୍କା, ଧନିଆ ପତ୍ର, ତେଜପତ୍ର, ଟମାଟୋ, କଞ୍ଚା ଲଙ୍କା, ତେଲ, ଲୁଣ, ଗରମ ମସଲା, ଏଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ, ହଳଦୀ ଅଛି। ଚାଲନ୍ତୁ, ଦେଖନ୍ତୁ, ଏବେ କରେଇ ଗରମ ହେଇଗଲାଣି। ଏବେ ଆମେ ଏଥର ତେଲ ଦେବା। 50 ଗ୍ରାମ ତେଲ ମୁଁ ନେଇଛି। ଆପଣ ଚାହିଁଲେ ବି କମ୍ ବେଶୀ କରିପାରିବେ। ମୁଁ 50 ଗ୍ରାମ ତେଲ ନେଇଛି ଏଇଥିପାଇଁ ଯେ କଞ୍ଚା ମାଛ ରୋଷେଇ ହେବ, ସେଥିପାଇଁ 50 ଗ୍ରାମ ତେଲ ଦେଇଛି। ଏବେ ତେଲ ଗରମ ହେଇଗଲାଣି। କଳା ସୋରିଷ ଗୋଟେ ଚାମଚ ଦେବା, ଦୁଇଟି ତେଜପତ୍ର ପକାଇବା, ତା ସହିତ ଶୁଖିଲା ଲଙ୍କା ଚାରୋଟି ମୁଁ ନେଇଛି। ଶୁଖିଲା ଲଙ୍କା ଚାରୋଟି ମଧ୍ୟ ପକାଇବେ। ସୋରିଷ ଟିକେ ଫୁଟିଗଲା ପରେ ତାପରେ ଆମେ ତା ସହିତ କଞ୍ଚା ଲଙ୍କା ଦେବା। ମୁଁ ଚାରୋଟି କଞ୍ଚା ଲଙ୍କା ନେଇଛି। ଆପଣ ଯଦି କଞ୍ଚା ଲଙ୍କା ନ ଖାଇବେ, ତାହେଲେ ତାକୁ ପକାଇବେ ନାହିଁ। ପିଆଜ ଏବେ ପକାଇଦେବା। ମୁଁ ଦୁଇଟି ପିଆଜ ନେଇଛି। ପିଆଜ ଟିକେ ଭାଜି ହେଲା ପରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇକି କଷିବା। ଏମିତି ଭଲ ଭାବରେ ଭାଜିଦେବେ। ଟିକେ ଭାଜି ଦେଇ ସାରିଲା ପରେ, 1-2 ମିନିଟ୍ ଭାଜିବେ। ଭାଜି ଦେଇ ସାରିଲା ପରେ ତାପରେ ଆମେ ଏବେ ଏଥର ମସଲା ସବୁ ଦେବା। ଦେଖନ୍ତୁ, ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇଲି। ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା। ପକାଇ ସାରିଲା ପରେ ତାପରେ କାଶ୍ମୀର ଚିଲି 2 ଚାମଚ ଦେବେ। ଆପଣ ଚାହିଁଲେ ଯେମିତି ରାଗ ଖାଇବେ, ସେମିତି ପକାଇବେ। ମୁଁ 2 ଚାମଚ କାଶ୍ମୀର ଚିଲି ନେଇଛି। ତାପରେ ଏବେ ଆମେ ହାଫ୍ ଚାମଚ ଗରମ ମସଲା ପକାଇବା। ପକାଇକି କଷିବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ଗରମ ମସଲା ଦେଇକି ଏବେ କଷିଦେଲେ। ଟିକେ କଷି ହେଲା ପରେ ତାପରେ ଦେଖନ୍ତୁ, ମୁଁ ସୋରିଷ ବାଟିକି ରଖିଥିଲି। 2 ଚାମଚ ସୋରିଷ ନେଇଥିଲି, କଳା ସୋରିଷ। ସୋରିଷ ବାଟିକି ରଖିଥିଲି, ସୋରିଷ ଦେଇଦେଲି ସୋରିଷ ବଟାକୁ। ତାପରେ ଟିକେ ପାଣି ଦେଇଦେବା। ମସଲାରେ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇକି କଷିବେ। ଭଲ ଭାବରେ ଟିକେ କଷିଦେବେ, କାହିଁକିନା ସୋରିଷ ଯେହେତୁ, ସୋରିଷ ବଟାଟା ଟିକେ କଞ୍ଚା ସ୍ମେଲ୍ ଗଲେ ଭଲ ହେବ। ତାପରେ 200 ଗ୍ରାମ ମୁଁ ଦହି ନେଇଛି। 200 ଗ୍ରାମ ଦହିରେ ଗୋଟେ କପ୍ ପାଣି ଦେଇକି ତାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ଜାଳ ଭଲ ଖୋଲିଦେବେ, କାହିଁକିନା ବେଶୀ ଆଞ୍ଚ ରହିଲେ ହେଉଛି ଦହି ଛେନା ଛିଡ଼ିଯିବ। ଆପଣ ତ ଜାଣିଥିବେ, ଯିଏ ବି ରୋଷେଇ କରୁଥିବେ, ଦହି ହେଉଛି ଛେନା ଛିଡ଼ିଯିବ। ଏମିତି ଦହି ଢାଳିବେ, ଟିକେ ଡାଙ୍ଗେଇ ଦେବେ, କାହିଁକିନା ଆଞ୍ଚରେ ଦହି ଟିକେ ଛେନା ଛିଡ଼ିଯାଏ। ତେଣୁ ଏମିତି ଡାଙ୍ଗେଇ ଦେବେ, ତାପରେ ଜାଳ ଦେବେ, କିଛି ଅସୁବିଧା ନାହିଁ। ତାପରେ 2 କପ୍ ପାଣି ଦେବେ। ମୁଁ ଗୋଟେ କପ୍ ଦହିରେ ଦେଇଥିଲି ଗୋଳେଇକି, ଆଉ ଗୋଟେ କପ୍ ପୁଣି ପଛରେ ଦେଲି। ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲିଯାଇଛି, ପ୍ୟାକେଟ୍ ଦହି ନେବେ। ମାର୍କେଟରେ ଯେଉଁ ପ୍ୟାକେଟ୍ ଦହି ମିଳୁଛି, ଘରୋଇ ଦହି ନେବେ ନାହିଁ। ଦେଖନ୍ତୁ, ଏବେ ଆମେ ଟମାଟୋ ଦେଇଦେବା। ପ୍ରଥମେ ଟମାଟୋ ଦେବା ନାହିଁ, କାହିଁକିନା ଦହିର ଛେନା ଛିଡ଼ିଯିବ। ଯଦି ଟମାଟୋ ଆଗେ ପକାଇଦେବା, ଦହି ଛେନା ଛିଡ଼ିଯିବ। ମୁଁ ଦୁଇଟି ଟମାଟୋ ନେଇଛି। ଆପଣ ଯଦି ବଡ଼ ଟମାଟୋ ହେଇଥିବ, ତାହେଲେ ଗୋଟିଏ ଟମାଟୋ ଦେବେ। ଆପଣ ଚାହିଁଲେ ମଧ୍ୟ ଆଳୁ ବି ଦେଇପାରିବେ। ମୁଁ ଏଥିରେ ଆଳୁ ଦେଇନାହିଁ। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଆମେ ମାଛ ଦେବା। ମୁଁ 10 ପିସ୍ ମାଛ ନେଇଛି। 10 ପିସ୍ ମାଛ ଅନୁସାରେ ମୁଁ 2 କପ୍ ପାଣି ନେଇଥିଲି ଆଉ 200 ଗ୍ରାମ ଦହି ନେଇଥିଲି। 200 ଗ୍ରାମ ଦହିରେ 2 କପ୍ ପାଣି ଦେଇକି ମୁଁ ରୋଷେଇ କଲି। ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ଆମେ ମାଛ ଦେଇଦେବା। ଏମିତି ସବୁ ମାଛକୁ ଗୋଟେ ଗୋଟେ କରି ପକାଇଦେବେ। ସବୁ ମାଛକୁ ପକାଇ ସାରିଲା ପରେ ତାପରେ ଆମେ 15 ମିନିଟ୍ ପାଇଁ ଥାଳି ଘୋଡ଼େଇ ଦେବା। 15 ମିନିଟ୍ ପରେ ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି। ଏବେ ଆମେ ଥାଳି ଖୋଲି ଦେଇଛି। ଦେଖନ୍ତୁ, ଏବେ ସିଝିଲାଣି କି ନାହିଁ ଦେଖିବା। ମାଛ ସିଝିଲା ପରେ ଦେଖନ୍ତୁ, ମାଛ ବି ସିଝିଗଲାଣି। ଦେଖନ୍ତୁ, କଲର୍ କେମିତି ଦେଖନ୍ତୁ ଦେଖାହେଉଛି। ଏବେ ଆମେ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା। ଏଇଭଳି ଭାବରେ ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଟେଷ୍ଟ ହେଉଛି କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଯଦି ବି ମୋ ଭିଡ଼ିଓରେ କିଛି ବି ଭୁଲ ହେଇଯାଉଥାଏ, କାହିଁକିନା ଯେହେତୁ ଖରା ଆସିଯାଇଥିଲା, ଟିକେ ଭିଡ଼ିଓ କରିବାରେ ଅସୁବିଧା ହେଉଥିଲା, ଯଦି ଭିଡ଼ିଓଟିର କିଛି ବି ଭୁଲ ଥାଏ, ଆପଣମାନେ କମେଣ୍ଟ ବକ୍ସରେ ବି ଜଣାଇବେ। ସେ ଭୁଲକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଭୁଲ ଥିଲେ କ୍ଷମା କରିଦେବେ।